आज पहली रज कृषि भित्तिक पर्व पर उत्सव मुखर गांठु सहर ज्येष्ठ मास शेष और आषाढ़ पहली पुलक आसी रज पर्व रजरे पारंपरिक पिठा खाई दोली झुली था कुमारी गाँ गाँव रज गीत सांग को रज पान भकुची परिवेश सेपटे कृषि भित्तिक गणपर्व रज उपलक्षे शुभेच्छा जनाइछन्ति मुख्यमंत्री मोहन माझी और केन्द्रमंत्री धर्मेन्द्र प्रधान। तबे अभिमन्यु राउत घटगाँ तारिणीमा पीठ आम सहित जोड़ी होती अभिमन्यु आज पहली रज एवं विशेषकर आमर ओडिया परंपरा अनुसार रज को बेस धूमधाम रे पालन कराए आपण जो अच्छा विशेषकर आप पीठ से जेहेतु रही जेहेतु सेठे आज विशेषकर पहली रज नीतिकांति हो भक्त श्रद्धा आसुवे निश्चय प्रतिक्रिया नवा और आज विशेषकर पहली रज माँ पाखे कौन सब पूजा लगी कराए निश्चित भावे माँ का घटगा माँ का पीठ रहा प्रत्यक्ष देवी आज माँ का पीठ पालित होली रज जेहेतु के रज पर्व उत्सव मुखर समग्र के कृषि भित्तिक पर्व को केन्दूर जिले में खूब धूमधाम ने पालन भक्त श्रद्धा भक्त श्रद्धा बर्तमान चली लंबा लाइन चली जेहेतु आज पहली रज यही रज पर्व माँ को दर्शन कले कोटि जन्मर पुण्य फल मिले विश्वास रही तेणु आज पहली रज में माँ को दर्शन करने भक्त बर्तमान भिड़ परिणत देखते भिड़े प्रतिक्रिया नेवा नना को आज जेहेतु पहली रज ए रजर किभली कौन रही माँ महिमा किभली नीतिकांति रही कौन रही से संपर्क कौन कह आज माँ मुख्य पर्व रज पर्व गोटे रज पर्व आज सीमार दर्शन देखते माँ को जय माँ तारिणी आज बहुत पहली रज आज माँ समावेश भक्त मान दर्शन करवायत मान बड़ी भोर आँ का स्नान महास्नान कर सारापुर माँ को समावेश सुसज्जित करापुर माँ का षोड़पतार पूजा माँ नीति पूजा करापुर माँ का मंगल आरती कार्यक्रम कर झी बो मान पर्व से माँ को पीठ से आज विशेषकर झील बो मैने निगत हो माँ को दर्शन लाभ कर मंदिर में लोक गहली रही माँ को सुनार दर्शन कर यही देश दर्शन कले माँ को सुनावेश रूप दर्शन कले कोटि जन्मर पुण्य मिले विश्वास रही आज विशेषकर पहली रज जेहेतु रही घटगाँ तारिणीमा पीठ से स्वतंत्र नीतिकांति कराए माँ पाखे पहली पूजा कराए से आज भक्त श्रद्धा छुटुची जेहेतु माँ पाखे पहली रजरे स्वतंत्र नीतिकांति कराए माँ को दर्शन करने मंदिर समस्ते जाऊँगी जानते ओडिशार गणपर्व कृषिभित्तिक पर्व हो पहली रज रज संक्रांति रज सजबाज एमती आम रज पालन करते घरे घरे पिठा मिठा पान दोली खेल आसर जमी थाए समस्ते सजबाज हो बुली था विशेषकर कुआरी माने रज को धूमधाम पालन करते गाँ ठू आरंभ कर सहर चारिड़े उत्साह देखा मिले एपाई घरे घरे पिठा मिठार आसर जमे परस्पर को पिठा मिठा खुआई समस्ते उत्सव मनाती नेता मंत्री माने बाद पड़ती कहीं जेहेतु कृषि भित्तिक गणपर्व आम हिंदू परंपरा अनुसार आम बार मस तेरह पर्व पालन करोथे कि रज पर्व अन्यतम एवं रजर जदि कह केवल गाँव में नुहे सहर से रज पालन विभिन्न स्थान में दोली आयोजन प्रति घरे घरे पिठा मिठार आसर जमुची समस्ते रज को धूमधाम उपभोग कर रज मौज मना सहित किए हाथ में मेहंदी किए मुहरें कुकुम चुटी को बांधि सुंदर भाव सज हो
ସମସ୍ତେ ରଜକୁ ପାଳନ କରୁଛନ୍ତି ଏବଂ ଆଜି ହେଉଛି ପହିଲି ରଜ। ଏମିତି ତିନି ଦିନ ଧରି ରଜ ଚାଲିବ ଯେଉଁଥିରେ କି ସମସ୍ତେ ଉତ୍ସବ ମନାଇବେ। ସୋରରୁ ଆମ ପ୍ରତିନିଧି ଗୟାଧର ସାହୁ ଆମ ସହିତ ଦାଶକ ଯୋଡ଼ି ହେଉଛନ୍ତି। ଗୟାଧର, ଆଜି ଯେହେତୁ ପହିଲି ରଜ ରହିଛି, ସୋରର କେମିତି ରଜକୁ ଧୁମଧାମରେ ପାଳନ କରାଯାଉଛି ଆମେ ଦେଖିପାରୁଛୁ ଆପଣଙ୍କ ପଛପଟର ଭିଜୁଆଲ ଯେଉଁଥିରେ କି କୁନି କୁନି ପିଲାମାନେ ସୁସଜ୍ଜିତ ଦୋଳିରେ ଦୋଳି ଝୁଲୁଛନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ହେଉଛି ପହିଲି ରଜ, ପ୍ରତ୍ୟେକଟି ଓଡ଼ିଆଙ୍କ ଭିତରେ ଇଏ ହେଉଛି ଗଣପର୍ବ, କୃଷି ଭିତ୍ତିକ ପର୍ବ। ଇଏ ରଜ ତିନି ଦିନ ଧରି ଚାଲିଥାଏ, କିନ୍ତୁ ଯେଉଁଭଳି ଭାବରେ ପ୍ରତ୍ୟେକଟି ପିଲାଙ୍କ ଭିତରେ, କୁଆଁରୀଙ୍କ ମନରେ ଉତ୍ସାହ ଭରିଦିଏ ଏଇ ରଜ। ଏଇ ରଜ ଭିତରେ ଦୋଳି ଝୁଲନ୍ତି, ପିଠାପଣା ସବୁଟି ଘରେ ଘରେ ହୋଇଥାଏ। ଇଏ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଜାୟ ରଖେ ରଜ। ଆମେ ସିଧା ଅଛନ୍ତି ରଜରେ କେମିତି କ'ଣ ପ୍ରସ୍ତୁତି ଅଛି, କେମିତି କ'ଣ ଘରେ ବ୍ୟବସ୍ଥା କରାଯାଇଛି, ଆଉ ଦୋଳି ବି ଝୁଲିତେ ଆସିଛନ୍ତି। ସବୁ ଘରେ ଆଉ ଆମେ ପୁରୀରୁ ଆଲୋକ ଆଶୁତୋଷ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ରହିଛନ୍ତି, ସେଠାକୁ ସଦାସଙ୍କ ନେଇ ଚାଲୁଛୁ। ଆଲୋକ, ଆଜି ପହିଲି ରଜରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ, ଯେହେତୁ ଆମର କୃଷିଭିତ୍ତିକ ଗଣପର୍ବ ହେଉଛି ରଜ ପର୍ବ, ତିନି ଦିନ ଧରି ପାଳନ କରାଯାଏ ରଜ ମଉଜ, ଏବଂ ଯେହେତୁ ଚାରିଦ୍ୱାର ଖୋଲି ସାରିଲାଣି, କେତେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି ସେ ଚିତ୍ର ବି ଦେଖିବା, ସ୍ୱତନ୍ତ୍ର ନୀତିକାନ୍ତି ଆଜି ବିଶେଷ କରି ପହିଲି ରଜରେ କ'ଣ? ଆଲୋକ ନିବେଦନ, ଦେଖନ୍ତୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଦୈନନ୍ଦିନ ନୀତିକାନ୍ତି ଚାଲିଥାଏ, ଠିକ୍ ସେହିଭଳି ଭାବରେ ଆଜି ରଜର ମଧ୍ୟ ନୀତିକାନ୍ତି ଚାଲିଛି, ଏବଂ ସକାଳୁ ମଧ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆଳତି ମୈଲମ ତଡ଼ପ ଲାଗି ଶେଷ ହୋଇଯାଇଛି। ଆମେ ଅଛୁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ। ଆପଣ ଜାଣିଛନ୍ତି ଉତ୍ତର ଦ୍ୱାର ବନ୍ଦ ରହିଥିଲା, ଏବଂ ଗତକାଲି ଠାରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରାଗଲା, ଶପଥ ଗ୍ରହଣ କରିବାର ଛଅ ଘଣ୍ଟା ମଧ୍ୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ଇସ୍ତାହାରରେ, ସେ ପ୍ରତିଶ୍ରୁତି ପୂରଣ କରାଗଲା। ଇଏ ହେଉଛି ଉତ୍ତର ଦ୍ୱାର ଦୃଶ୍ୟ, ଆପଣ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ପୁରା ଶୃଙ୍ଖଳିତ ଭାବରେ ଯେଉଁ ବ୍ୟାରିକେଡ୍ କରାଯାଇଛି ଉତ୍ତର ଦ୍ୱାର ପଟୁ, ବ୍ୟାରିକେଡ୍ରେ ଶୃଙ୍ଖଳିତ ଭାବେ ଆସି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଆପଣ ଜାଣିଛନ୍ତି କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଭକ୍ତ ଶ୍ରଦ୍ଧାଳୁ ଏବଂ ପୁରୀବାସୀଙ୍କ ପାଇଁ ଉନ୍ମୁକ୍ତ ରହିଥିଲା, କିନ୍ତୁ ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ଗତକାଲି ଠାରୁ ଚାରିଦ୍ୱାର ଖୋଲିଯାଇଛି, ଭକ୍ତଙ୍କ ମନରେ ଖୁସି ନ କହିଲେ ନ ସରେ। ଆପଣ ଦେଖୁଛନ୍ତି ସୁରକ୍ଷା କର୍ମୀମାନେ ପୁରା ତନ ତନ କରି ଯାଞ୍ଚ କରୁଛନ୍ତି। ସେ ବ୍ୟାରିକେଡ୍ର ଦୃଶ୍ୟ ମଧ୍ୟ ଟିକେ ଭିଡ଼ିଓଗ୍ରାଫର ବିକ୍ରମ କହିବି ଦେଖେଇବେ। ଚାରିଦ୍ୱାରରେ ବ୍ୟାରିକେଡ୍ ଯେଉଁଭଳି ଭାବରେ ସିଂହଦ୍ୱାରରେ ବ୍ୟାରିକେଡ୍ ନିବେଦିତ ହୋଇଛି, ଠିକ୍ ସେହିଭଳି ଭାବରେ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାର ତିନି ଦ୍ୱାର ମଧ୍ୟ ବ୍ୟାରିକେଡ୍ ହୋଇଛି। ଆମ ସହିତ ଅନେକ ଭକ୍ତ ଅଛନ୍ତି, ମଧ୍ୟ ଟିକେ ଆଲୋଚନା କରିବା, ଏବଂ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି। ଭାଇ କ'ଣ କହିବେ, ଚାରିଦ୍ୱାର ଖୋଲିଗଲା, କେତେ ସୁବିଧା ହେଲା? ବହୁତ ଖୁସି ଆମେ ସେଦିନ ଚାରିଦ୍ୱାର ଖୋଲିଲେ। ପ୍ରଥମେ କେତେ ଅସୁବିଧା ହେଉଥିଲା? ବହୁତ ଅସୁବିଧା ଥିଲା, ଏବେ ବହୁତ ଖୁସି ଅଛନ୍ତି। ବା ଲାଇନ୍ରେ ଠିଆ ହେବା କଥା ମନେ ପଡ଼ୁଛି? ହଁ, ଦୁଇ ଘଣ୍ଟା ତିନି ଘଣ୍ଟା ଠିଆ ହେଉଛି, ଏବେ ସାଙ୍ଗେ ସାଙ୍ଗେ ହେଲା, ଯେଉଁପଟେ ଇଚ୍ଛା ସେଇପଟେ ଯାଇପାରୁଛି। ନିବେଦିତ, ଆପଣ ପ୍ରତିକ୍ରିୟା ଶୁଣିଲେ, ଯେଉଁପଟେ ଇଚ୍ଛା ଭକ୍ତମାନେ ସେଇପଟେ ଆସିବେ, କେତେ ଖୁସି ବର୍ତ୍ତମାନ? ବହୁତ ଖୁସି, ଚାରିଦ୍ୱାର ଖୋଲା ହେଇଛି, କିନ୍ତୁ ସ୍ୱାଭାବିକ ଭାବରେ ଭକ୍ତମାନେ ଅରୁଣ ସ୍ତମ୍ଭ ଯେଉଁଠି ପୂର୍ବଦ୍ୱାରରୁ ବେଶୀ ଯିବା ପାଇଁ ଚାହୁଁଛନ୍ତି, ଆମେ ବି ପୂର୍ବଦ୍ୱାରରୁ ଆସିଲୁ, କାରଣ ପୂର୍ବଦ୍ୱାରରୁ ପ୍ରବେଶ କରିବା ପାଇଁ ବହୁତ ଭିଡ଼ ଅଛି, ତଥାପି ଅନ୍ୟ ଦ୍ୱାରମାନଙ୍କରେ ବି ଭକ୍ତ ଯାଉଛନ୍ତି। ବେଳେ ପୂର୍ବରୁ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ପଟେ ଲାଇନ୍ରେ ଠିଆ ହେଉଥିଲେ, ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହେଉଥିଲେ, ମୁଣ୍ଡ ଉପରେ ଖରା ବି ରହୁଥିଲା, କିନ୍ତୁ ଗତକାଲି ଠାରୁ ଚାରିଦ୍ୱାର ଖୋଲିଗଲା, ଇଏ ତ ସବୁଠୁ ସୁବିଧା ହେଲା ଆପଣମାନଙ୍କ ପାଇଁ? ଚାରିଭାଗ କମ୍ ସମୟ ଲାଗୁଛି ପ୍ରବେଶ କରିବା ପାଇଁ, ଆଉ ବାହାରେ ବେଶୀ ସମୟ ଠିଆ ହେବାକୁ ପଡ଼ୁନି। ଏଇଟା ବହୁତ ଭଲ ପଦକ୍ଷେପ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ହେବା ଠାରୁ ବହୁତ ଭଲ ପଦକ୍ଷେପ ହୋଇଛି। ନିବେଦିତା, ଭଲ ପଦକ୍ଷେପ ନିଆଯାଇଛି, ଇଏ କେବଳ ଜଣିଏ ଭକ୍ତଙ୍କ ଦାବି ନୁହଁ କି ପ୍ରତିକ୍ରିୟା ନୁହଁ। ନିବେଦିତା, ଗତକାଲି ଠାରୁ ଆମେ ଲଗାତାର ଭାବେ ଦେଖିଛୁ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, ସେବାୟତ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତେ ଏହି ପଦକ୍ଷେପକୁ ପୁରା ସ୍ୱାଗତ କରୁଛନ୍ତି। ଶ୍ରୀମନ୍ଦିର ଭିତର ଦୃଶ୍ୟ, ଉତ୍ତର ଦ୍ୱାର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଦିନେ ଏହି ଦ୍ୱାରରେ ମରୁଡ଼ି ପଡ଼ିଥିଲା, ଏହି ଦ୍ୱାରରେ ଭକ୍ତମାନେ, ବିଶେଷ କରି ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲି ଯାଇଛି, ଏବଂ ଯେହେତୁ ଆଜି ରଜ ରହିଛି, ଛୁଟି ମଧ୍ୟ ସମସ୍ତଙ୍କର ରହିଥିବ ନିଶ୍ଚୟ, ସେଥିପାଇଁ ଏ ଭିଡ଼ ଏ ଗହଳି ଦେଖିବାକୁ ମିଳୁଛି, ଏବଂ ଭକ୍ତମାନେ ମଧ୍ୟ ବେଶ୍ ଖୁସି ଜାହିର କରୁଛନ୍ତି। ଧନ୍ୟବାଦ ଆଲୋକ, ଆମ ପ୍ରତିନିଧି ପୁରୀରୁ ଯୋଡ଼ି ହେଇଥିଲେ ଆମ ସହିତ, ଗୟାଧର ସାହୁ ମଧ୍ୟ ସୋରୁ ଯୋଡ଼ି ହେଇଥିଲେ, ଅଭିମନ୍ୟୁ ରାଉତ ମଧ୍ୟ ଘଟଗାଁ ତାରିଣୀପୀଠରୁ ଯୋଡ଼ି ହେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।